ସାବଧାନ, ଇ ରାସ୍ତାରେ ଗଲେ ଦୁର୍ଘଟଣାର ଶିକାର ହେଇପାରନ୍, କାରଣ ଇ ରାସ୍ତାରେ ଅନେକ ଦୁର୍ଘଟଣା ଘଟି ସାରିଲାନ। ରାସ୍ତାର ଅବସ୍ଥା ଆପଣମାନେ ନିଜେ ଦେଖିପାରୁଥିବେ, ଇଟା କେନ୍ସି ଗାଁ ଗହଳିର ରାସ୍ତାର ଦୃଶ୍ୟ ନୁହେଁସେ। ଇଟା ହେଉଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 2 ନମ୍ବର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ବରପାଲି ସହରର ଇ ଦୃଶ୍ୟ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ଆପଣମାନେ ଯଦି ଇ ରାସ୍ତାରେ ଯିବେ, ପ୍ରକୃତିରେ ଜାଣିବେ ଇ ରାସ୍ତାରେ ଗଲେ କାଣା ଅସୁବିଧା ହେଉଛେ। ବରପାଲିରେ ଫ୍ଲାଏଓଭର ବ୍ରିଜର ବାଇପାସ୍ ରାସ୍ତାର ଦୃଶ୍ୟ ହେଉଛେ ଇଟା। ସରକାର ବାହାଦୁର ରେଲୱେ ଫ୍ଲାଏଓଭର ବ୍ରିଜ ହେବା ବୋଲି ଉଦ୍ଘାଟନ କରିନେଲେ, ହେଲେ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ରେଲୱେ ଫ୍ଲାଏଓଭର ବ୍ରିଜ ହେଲେ ଲୋକ ବଢ଼େଟେ ସମସ୍ୟାନୁ ମୁକ୍ତି ପାମୁ ବୋଲି ଭାବୁଥିଲେ, ହେଲେ ତାରନୁ ଅତକା ଦୁଃଖ ଇହାଦେ ପାଉଛନ୍ ଲୋକ, କାରଣ ଫ୍ଲାଏଓଭର କାମ ପୁରା ନାଇଁ ହେବାର। ସିଆଡ଼େ ବାଇପାସ୍ ରାସ୍ତା ଦିନୁ ଦିନକେ ଖରାପ ହେଇଥିଲେ ଯାଉଛେ, ବଡ଼ ବଡ଼ ଖାଲ ଢିପ୍ ସାଙ୍ଗେ ପାନ ଜମା ହେଇ ରହିଛେ, ଯେନ୍ତିର୍ ଲାଗି ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ ଇ ଅଞ୍ଚଳର ଲୋକ। ଇ ରାସ୍ତା ଦେଇକିରି ପ୍ରତ୍ୟେକ ଦିନ ଲାଖ ଲାଖ ଲୋକ ଭିନ୍ ଭିନ୍ ଜାଗାକେ ଯା ଆସ କରୁଥିବାର ବେଲ୍କେ ଏହାଦେ ରାସ୍ତା ମରଣଜନତା ପାଲଟିଛେ। ବିଜେପୁର MLA ରୀତା ସାହୁଙ୍କର ଏରିଆରେ ଏହାଦେ ଅଞ୍ଚଳବାସୀ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖବାର୍କେ ମିଳିଛେ। ପ୍ରଶାସନ ଆର୍ ଇନିର୍ ନେତାମାନଙ୍କୁ କହି କହି ଥକି ଗଲୁନ, ହେଲେ କେହି ନାଇଁ ଶୁନ୍ବାର। ସଭେ ବାଟେ ଯାଉଛନ୍, ଇ ସମସ୍ୟାକେ ଦେଖୁଛନ୍, ହେଲେ ନା ଦେଖ୍ଲା ବାଗିର୍ ହେଉଛନ୍ ବୋଲି ଲୋକ ଅଭିଯୋଗ କରିଛନ୍। ଜଲ୍ଦି ରାସ୍ତାକେ ପିଚୁ ରାସ୍ତା କରାଯାଉ ବୋଲି ବରପାଲିବାସୀ ଦାବି କରିଛନ୍। ଆସୁନ୍ ଶୁନ୍ମା କିଛି ଲୋକର ମୁହଁନୁ ତାଙ୍କର ପ୍ରତିକ୍ରିୟା। ଆଉ ବାଇପାସ୍ ରାସ୍ତା ତ ବହୁତ ଅବସ୍ଥା ସାଂଘାତିକ ହେଇଯାଇଛେ, ଆଉ ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ଭୋଗ କରିଛନ୍। ଆଉ ପବ୍ଲିକ ବି ବହୁତ ଅନୁରୋଧ କଲେନ ପ୍ରଶାସନ କି ନେତା ସାମାଜିକ ବି ଆମର କର୍ତ୍ତାମାନେ କେହି ନାଇଁ ଶୁଣବାର୍, ଯଦ୍ୱାରା କି ଭବିଷ୍ୟତରେ ଜନ ଆନ୍ଦୋଳନର ମାନେ ଆଶଙ୍କା ଦେଖାଦେଇଛେ। ଆଉ ସ୍ଥାନୀୟ ଜନପ୍ରତିନିଧି ଆଉ ବରଗଡ଼ ଲୋକସଭା ସଂସଦ ଏ ପ୍ରତି ଜଲ୍ଦି ଧ୍ୟାନ ଦେଲେ ଭଲ ହେବତା ବୋଲି ମୋର ଆଶା ଆଉ ନିବେଦନ ରହିଛି। ଆଉ ଅବସ୍ଥା ତ ସାଙ୍ଘାତିକ, ଟିକେ ବର୍ଷା ହେଲେ ଗାଡ଼ଖାଲ ହେଇଯାଉଛେ, ଲୋକମାନେ ଅସୁବିଧା ଦୁର୍ଘଟଣା ହେଉଛନ୍। ଆଉ ରକ୍ଷା ଯେ ମାର ସମଲେଇ ଦୟାରୁ କେହି ମୃତାହତ ନାଇଁ ହେବାର, ନହେଲେ ସେ ଉପରେ କାଣା କୁହାଯିବା ଚିନ୍ତା ବି ନାଇଁ କରାଯିବାର। ଆଉ ପ୍ରଶାସନକେ ମୁଁ ଅନୁରୋଧ କର୍ମି ଯଥାଶୀଘ୍ର ଆଉ ମାନେ ରାସ୍ତାରେ ତିଆରି କରାଯିବାର ଲାଗି ପଦକ୍ଷେପ ନିଅନ୍ତୁ। ଆଜ୍ଞା, ରାସ୍ତାରେ ବହୁତ ରାସ୍ତା ଏହାତେ ବହୁତ ଖରାପ ଅଛେ, ବହୁତ ଜାଗାରେ ଗାଡ଼ଖାଲ ଅଛେ, ଆର୍ ଗାଡ଼ଖାଲ ହେବାର ଲାଗି ପାନ୍ ମାନେ ବର୍ଷା ହେଇଛେ, ପାନ୍ ଭରି ଯାଇଛେ ଗାଡ଼ମାନଙ୍କୁ, ଆର୍ ଏଥିର୍ ବହୁତଟେ ଦୁର୍ଘଟଣା ହେଉଛେ, ଲୋକ ଯାଇ ଆସି ନା ପାର୍ବାର, କାଦୋ ପିଛଲ ବହୁତ ରହୁଛେ। ଆର୍ ଏଥିର୍ ଆମେ ପ୍ରଶାସନକେ କହିମୁ ଯେ ଅନୁରୋଧ କର୍ମୁ ଯେ ଏଇ ରାସ୍ତାକେ ଟିକେ ମରାମତି କରିବେ। ଏତ୍କି ଆମର ଆମେ ଦେଖୁନ୍ ସମସ୍ତେ ବରପାଲି ଷ୍ଟାଇଲ ବାସିତା, ଆମର ଆମକୁ ଯେନ୍ତାକରି ହେଲେ ବି ସବୁଦିନ ଯା ଆସବାର୍କେ ପଡ଼ୁଛେ, ଏଫାଲୁ ସେଫାଲ୍କେ ଯିବେ, ସିଆଡ଼ୁ ଇଆଡ଼କେ ଏବେ ମଝିରେ ଟ୍ରେନ୍ ଗେଟ୍ ଅଛେ, ତ ଗାଡ଼ି ମଟର ହଁ ହଜାର ହଜାର ଲୋକ ଆଉଛନ୍, ତ ସେଥିର୍ ଆମକୁ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛେ। ତ କାଣା ଆପଣ ସରକାରୀ କହିବେ? ମୁଁ ଏଇଟା କହିବାରକେ ଚାହିଁମି, ଆମେ ତାକୁ ଅନୁରୋଧ କରିବାକୁ ଚାହିଁମୁ ଯେ ସେମାନେ ଏଥିରେ କିଛି ଗୋଟେ ପଦକ୍ଷେପ ନଉ, ଆଉ ଏତାର କି ମରାମତି କରୁନ୍। ବ୍ରିଜ ରାସ୍ତାରେ କହିବାର ଅଛି ମୁଖ୍ୟମନ୍ତ୍ରୀ, ଏଇଟା 2 ନମ୍ବର ନିର୍ବାଚନ, ଯେନ୍ଟାକି ହିଞ୍ଜିଲି ଗୋଟେ ନିର୍ବାଚନ ଥିଲା, 2 ନମ୍ବର ବିଜାପୁରର ନିର୍ବାଚନ କରି ଆମେ ତାକୁ ଲକ୍ଷ ଲକ୍ଷ ଭୋଟରେ ଜିତେଇଥିଲୁ। ଆମର ଦାବି ହେଉଛି ଯେ ଇଏ ଫ୍ଲାଏଓଭର ଯେନ୍ ବନିଛେ 3 ବର୍ଷ ହେଲାନ, ଅଧାରେ ବନ୍ଦ କରିକିରି ରୋଡ଼ ରାସ୍ତା ଇଏ ମାନେ ଲୋକମାନେ ଦୁର୍ଘଟଣାରେ ଇଏ ହେଉଛନ୍, ଡାକ୍ତରଖାନା ବେସମେଣ୍ଟ ଇଏ ଯାଉଛନ୍, ଆମେ ତାକେ ରାସ୍ତା ଲାଗି ଆମେ ମରାମତି ପାଇଁ ଆମେ ଦାବି କରୁଛୁ ଯେ କଂକ୍ରିଟ ରୋଡ଼ ହଉ, ଯେ ଲୋକ ଅବସ୍ଥା ନାଇଁ ହଉନ୍, ଅବହେଳା ନାଇଁ ହଉନ୍, ନହେଲେ ଆନ୍ଦୋଳନ ଆନ୍ଦୋଳନ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଦେଖବାକେ ବାକି ରହିଲା କେବେ ହିଁ ସମସ୍ୟାର ସମାଧାନ ହେବା, ପ୍ରଶାସନର ନେତାମାନେ ଇତାର ଉପରେ କାଣା ପଦକ୍ଷେପ ନେବେ, ଏ ସମସ୍ୟାର ସମାଧାନ ହେବା କି ନା ହୁଏ ସେଟା ତ ସମୟ ହିଁ କହେବା। ତ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ ସେୟାର୍ କରୁନ୍। ଜୁହାର।